ଶୋଇଛି ଜାଣିଲୁ କଷା ଅଧେ କାଢିବ କଷାରେ କେବଳ ଖିଆ ହବ ଝୋଳ ପଛରେ ଖାଇବ। ରାତି ଅଧିଆ ଚିକେନ କଷା ଧୂଆଁ ରାତି ମାମୁଁ ଆମର ଚୁଲି ଲିଭେଇ ଦଉଛି। ବୁଙ୍ଗେ ବୁଙ୍ଗେ ଆଖି ପଡିଲା। ମାମୁଁ ଓରଫ ବହି ଘଟୁଆ ଇଏ ତ ମିହିର ମାତ୍ର ବହି ମିହିର ମାତ୍ର ସେ ବହି ଘଟୁଆ ହତା ଧରି ପାରିବୁ ନାହିଁ ଜାଳ ଖାଲି ଦଉ ହତା ଧରି ପାରିବୁ। ବାଲି ପଡିବ ହଁ ରାତି ଅଧିଆ ଚିକେନ କଷା କିଏ ଖାଇବ ଇଆଡେ ଆସ। ମାଛ ଅଛି ଖାଇକି ଯାଇଥିଲୁ କେନ୍ତ ବାବା କହୁଛି ରହିଥା ହାଣ୍ଡି କୋଉ ମଦ ପିଇକି ମାଉସ ଖାଇକି ଭଲ ଲାଗିବ।